ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ଖବର ରଖ ନଜର। ଅହେ ମକୁନ୍ଦା ମଉସା, ଘରେ ଅଛ? ମକୁନ୍ଦା ମଉସା! ଓ ମକୁନ୍ଦା ମଉସା! ଇଏ ବୁଝିଲୁ ଆମ୍ବ, ଇଏ ବୁଢା ବୋଧେ ଘରେ ନାହିଁ ନା କଣ ଆଉ? ହଇରେ, ସାଙ୍ଗେ ସାଙ୍ଗେ ମଉସା, ସାଙ୍ଗେ ସାଙ୍ଗେ ବୁଢା, ଭଲ ଶିଷ୍ଟାଚାର ଶିଖିଛ ଆଉ। ବୁଢା ବୋଲି କଣ କହୁଛୁ? ମଉସା ବୋଲି କହୁନୁ। ହଉ ହେଲା, ମଉସା। ଆଚ୍ଛା ମଉସା, ଆମେ ଆସିଥିଲୁ। କୁଆଡେ ଆସିଥିଲ? କଣ କିଛି ଜାଣିପାରୁନ? ଏବେ ପରା ପାର୍ବଣ ଋତୁ ଆରମ୍ଭ ହେଲା। 13 ତାରିଖରେ ବା ଗଣେଶ ପୂଜା। 13 ତାରିଖରେ ଗଣେଶ ପୂଜା, ଏକଥା କଣ ମତେ ଜଣେଇବାକୁ ଆସିଥିଲ? ଆରେ ଜଣେଇବାକୁ ଆସିବୁ କଣ ମ, ଚାନ୍ଦା ପାଇଁ ଆସିଥିଲୁ, ଚାନ୍ଦା। ମଉସା, ଚାନ୍ଦାଟା ଦେଇଦିଅ, ଚାନ୍ଦାଟା। ଆଚ୍ଛା, ଗଣେଶ କଣ କହିଛନ୍ତି ଚାନ୍ଦା ଆଦେଇ କରିକି ମୋ ପୂଜା କର? ଆରେ ଗଣେଶ କାହିଁକି କହିବେ ମ? ଗଣେଶକୁ ଆମେ ଆର ବର୍ଷ କହିଦେଇଥିଲୁ ଯେ ଏ ବର୍ଷ ପୂଜା ଯେମିତି ହେଲା ହେଲା, ଆର ବର୍ଷକୁ ଭଲ ଭାବରେ ଚାନ୍ଦା ଉଠେଇ ତମ ପୂଜାଟିକୁ ଆମେ ଭଲ ଭାବେ କରିବୁ, ହେଲା? ଓ, ସେଇଥିପାଇଁ ମୋ ପାଖକୁ ଚାନ୍ଦା ଆଦେଇ କରିବାକୁ ପଳେଇ ଆସିଲ ଆଉ। ହଁ ମଉସା, ତମର 200 ଟଙ୍କା ଚାନ୍ଦା ପଡିଛି। ମୁଁ ଚାନ୍ଦା ଫାନ୍ଦା କିଛି ଦେଇପାରିବିନି। ଚାନ୍ଦା ନଦେଲେ ତମେ ଏ କଲୋନୀରେ ରହିପାରିବନି। ଆଁ? ଚାନ୍ଦାଟା କଣ ଜୁଲମ ନା କଣ? ଜୁଲୁମ ଫୁଲୁମ କିଛି ନାହିଁ। ତମର 200 ଟଙ୍କା ଚାନ୍ଦା ପଡିଛି ମାନେ ତମେ 200 ଟଙ୍କା ଦବ। କଣ ଜୋର ଜବରଦସ୍ତ ରେ ଜୁଲମ କରି ଚାନ୍ଦା ଆଦାୟ କଲେ ତମେ ସବୁ ବନ୍ଧା ହବ ବୋଲି ଜାଣିଛ ନା ନାଇଁ? କିଏ ବାନ୍ଧିବ ଆମକୁ? କମିଶନରେଟ ପୁଲିସ। ଏଥର ପୂଜା ଋତୁରେ କେହି ଚାନ୍ଦା ପାଇଁ କାହା ଉପରେ ଜୁଲୁମ କରିପାରିବେନି ବୋଲି କମିଶନରେଟ ପୁଲିସ ସଫା ସଫା କହିଦେଇଛି। କାଇଁ, ପୋଲିସ ତ ଆମକୁ କିଛି କହିନି। ନ କହିଛି ଯଦି କହିବ, ଖାଲି ତମକୁ ନୁହେଁ, ସବୁ ପୂଜା କମିଟି କି ଜଣେଇ ଦବ ଯେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ଠିକ ନୁହେଁ। ମଉସା, ପୁଲିସ କଣ କହିବ? ପୁଲିସ କଣ ଜାଣିନି କେମିତି ଚାନ୍ଦା ଆଦାୟ କରାଯାଏ? ଆଉ ପୁଲିସ କି ବି ଜଣା କେମିତି ବାନ୍ଧିକି ନିଆ ହୁଏ। ହଁ, ପୁଲିସ ସେମିତି କହିଛି ନା ଆଉ ସତରେ କଣ ଆମକୁ ବାନ୍ଧୁଛି? ଆମ ନାଁରେ କିଏ କମ୍ପ୍ଲେନ କରିବ ଯେ? ମୁଁ ତୁମ ନାଁରେ କମ୍ପ୍ଲେନ କରିବି ଯେ ତମେ ମତେ ଚାନ୍ଦା ପାଇଁ ଜୁଲମ କରୁଛ। ହେଇଟି ମଉସା, ପୋଲିସରେ କମ୍ପ୍ଲେନ କରିବେନି କହିଦଉଛି। କଲେ? କଲେ ପରିସ୍ଥିତି ସାଂଘାତିକ ହେଇଯିବ। ତୁମେ ତ ଖାଲି ପରିସ୍ଥିତି ସାଂଘାତିକ କରିବା ନେଇକି ଅଛ ଆଉ। ଆରେ ଯିଏ ଏଠି ଦୋକାନ ଖଣ୍ଡେ କରିଛି, ତମେ ତା ଠାରୁ ଜୋର ଜବରଦସ୍ତ କରିକି ଚାନ୍ଦା ଆଦାୟ କରୁଛ। ଚାନ୍ଦା ନଦେଲା ବେଳକୁ ତା ଦୋକାନ ଭାଙ୍ଗିଦବ ବୋଲି କହୁଛ। ତମେ ସବୁ କଣ ହେଇଯିବ କି? ଶୁଣ ମଉସା, ତମେ ଆମ ଏରିଆରେ ରହିଲେ କି ବେପାର କଲେ ଆମକୁ ଚାନ୍ଦା ଦବାକୁ ପଡିବ। ହଉ ଛାଡ, ଏତେ କଥା ନାହିଁ। ତମେ ଗୋଟେ ଖୁସିରେ ପୂଜା କରୁଛ, ମୁଁ ଗୋଟେ ଖୁସିରେ ଦଉଛି। ଯାହା ଦଉଛି ନେଇକିରି ଯ। ହଇ ହୋ ମଉସା, ଇଏ କଣ 10 ଟଙ୍କା? କିରେ, ମୁଁ ଯେତିକି ପାରିଲି ସେତିକି ଦେଲି, ଆଉ କଣ? 10 ଟଙ୍କା କଣ ପଞ୍ଚାନନ ମେଳା? ଏଇଟା ଗଣେଶ ପୂଜାଟି। ଫେରେଇ ଦେ ମ, 10 ଟଙ୍କା ଦଉଛନ୍ତି। ଶୁଣ, ମୁଁ ଯାଇ 10 ଟଙ୍କା ଦେଇଛି, ନଦେଲେ ବି ମୋର ତମେ କିଛି କରିପାରିବନି। କିଛି କରିପାରିବୁନି ତ? ଦେଖିବ, ଦେଖିବ ଏଇନେ। ହଉ, କଣ କରିବାର କର, ତାପରେ ଦେଖିବା ଆଉ। ଦେଖିବ କଣ ମ? ଦେଖିବି କଣ? ଏବେ ତମ ନାଁରେ ଯାଇକି ଥାନାରେ ମୁଁ ଏତଲା ଦେବି। ଓହୋ ମଉସା, ଛାଡ ସେ କଥା। ଏତେ ଜିଦ୍ କରୁଛ କାହିଁ କହିଲ? 200 ନହେଲା ନାହିଁ, 100 ଦେଲ, ଆମେ ଯାଉ। ଗୋଟେ ଦେବିନି। ଜିଦିବାଦ ଉପରକୁ କଥା ଗଲାଣି ମାନେ ଆଜି ମୁଁ ତମକୁ ଗୋଟେ ଇଲମ ଶିଖେଇକି ଛାଡିବି ଆଉ। ମଉସା, କଣ କରିବ ମ? ଆରେ କମିଶନରେଟ ପୁଲିସ କହିଛି ସ୍ପଷ୍ଟ ଭାବେ, ଏଇଥର ଚାନ୍ଦା ପାଇଁ କେହି ଜୁଲୁମ କରିଲେ ଥାନାରେ କମ୍ପ୍ଲେନ କର, ନହେଲେ 100କୁ ଡାଏଲ କର। ତାପରେ ଦେଖିବ ପୁଲିସ କେମିତି କାର୍ଯ୍ୟ ଦେଖେଇବ ତାର। ଆରେ ଏ ବୁଢା ପକ୍କା ନିଷ୍ଠୁର। ଏ ଆମ୍ବ, ଜଲ୍ଦି ରାସ୍ତା ଧର। ଧର ଧର ଧର, ଯାଇଛନ୍ତି ଏଥର। ଦେଖ ଖବର, ରଖ ନଜର।